ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅ ଦଶମ ଶ୍ରେଣୀ ପରୀକ୍ଷା ଦେବ ଫେବୃଆରୀ 19ରେ। ମୋତେ ଟିକେ ଇତିହାସ ବିଷୟରେ ପଢ଼ିବାକୁ, ଜାଣିବାକୁ ପଢ଼ା ସମୟରୁ ଏବେ ବି ଭଲ ଲାଗେ। ମୁଁ ତା ଇତିହାସ ବହି ମାଗି ପଢ଼ୁଥିଲି। ଇତିହାସ ବହିରେ ଗାନ୍ଧିଜୀଙ୍କ ବିଷୟରେ କିଛି ପଢ଼ୁଥିଲି ପ୍ରଥମ ବିଷୟରେ। ସେଥିରେ ଏକ ରାଓଲାତ ଆଇନ ବିଷୟରେ ପଢ଼ିଲି, ଯେଉଁଟାକି 1919 ମସିହାରେ ଆସିଥିଲା, ଯେତେବେଳେ ଆମ ଦେଶ ପରାଧୀନ ଥିଲା। ରାଓଲାତ ଆଇନ ଏହା ହେଲା, ଯେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ମାନେ ବିଦ୍ରୋହ କରୁଥିଲେ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଉଥିଲେ, ସେମାନଙ୍କୁ ଯେକୌଣସି ସମୟରେ ଗିରଫ କରି ବିନା ବିଚାରରେ ଜେଲ ବା କାରାଦଣ୍ଡରେ ରଖାଯାଉଥିଲା। ତାଙ୍କର କୌଣସି ବିଚାର ହେଉନଥିଲା, ତାଙ୍କ ଦୋଷ କ'ଣ ଜଣାଯାଉନଥିଲା, କିନ୍ତୁ ତାଙ୍କୁ ଗିରଫ କରି ଜେଲରେ ରଖାଯାଉଥିଲା। ଏହାକୁ ଗାନ୍ଧିଜୀ ସେ ସମୟରେ ବିରୋଧ କରିଥିଲେ। ଏହା ଥିଲା ରାଉଲାତ ଆଇନ 1919। ବର୍ତ୍ତମାନ ତ ଦେଶ ରାଜ୍ୟ ସବୁ ସ୍ୱାଧୀନ ଅଛି, ସମସ୍ତେ ନିଜ ନିଜର ମତ ରଖିପାରୁଛନ୍ତି, ମତଦାନ କରିପାରୁଛନ୍ତି। କିନ୍ତୁ ଗତ 2-3 ଦିନ ଭିତରେ ଆମ ରାଜ୍ୟ ରାଜନୀତିରେ ଯାହା ହେଲା, ଦୋଷୀ ପଚାରିଲେ ବି ତାଙ୍କୁ ଜଣାଯାଉନାହିଁ ଯେ ତୁମ ଦୋଷ କ'ଣ, ତାଙ୍କର ଦୋଷ କ'ଣ। ସେଇ ରାଉଲାତ ଆଇନ ଆଉ ଲାଗୁ ହେଇଗଲା କି? ମୋର ପଚାରିବାର କାରଣ ଏଇକି ଯେ ମୋର ମନେ ପଡ଼ିଗଲା ସେଇ ବିଷୟଟି, ରାଉଲାତ ଆଇନ 1919ରେ ହେଇଥିବା। ଏବେ ତ 2026, କିନ୍ତୁ ସେଇ ଆଇନର ପୁନରାବୃତ୍ତି ହେଲା ଭଳି ଲାଗୁଛି। ଆପଣମାନେ ବିଚାର କରି ମତାମତ ରଖିବେ।